ସକାଳୁ ଉଠିକି ସବୁ କାମ ଶେଷ କରିକି ବର୍ତ୍ତମାନ ସବୁ ନିତ୍ୟକର୍ମ ଶେଷ କରିଦେଇଛି, ନିତ୍ୟକର୍ମ ଶେଷ କରି ଆଜି ଚୁଟି ଗୁଡ଼ା ବହୁତ ହେଇଗଲାଣି, ଚୁଟି କାଟିବାକୁ ଯିବା। ଚୁଟି କାଟିକି ଆଣିକି ଚିକେନ ଟିକେ ଆଣିବାକୁ ଯିବା, ଚିକେନ ଆଉ ଲିଭର। ତାହେଲେ ସକାଳର ଜଳଖିଆରେ କାଲିର ବାସିର ରୁଟି ଥିଲା, ବାସି ରୁଟି ଆଉ କୋବି ଭଜା ଥିଲା, ଟିକେ ଖାଉଛି। ତ ଜଳଖିଆ ଟିକେ ଶେଷ କରିକି ଯିବା, ଖାଇକି ବହୁତ ସାରା କାମ ଅଛି, ଆସିକି ସକାଳ 8 ହେଇଗଲାଣି, ଖାଇଦେବା ଆଗ। ସକାଳୁ ସକାଳୁ ଖାଇଦେଇ ବୁଲିଲେ ଆମେ ଭୋକ ନାହିଁ, ଏକା ଟାଙ୍ଗା ପୁରା ପେଟ ଛନ୍ଦି କରିକି ବୁଲିଲେ ଖାଇଦେବେ, ତାପରେ ଯାହା ଖେଳୁ ହେଉଛ ଦୁଇପରେ ପୁଣି ଯାହା ଖାଇବେ, ନହେଲେ ଦେହ ଖରାପ ହେବ। ବର୍ତ୍ତମାନ ଚିକେନ କଷା ଚାଲିଛି, ବର୍ତ୍ତମାନ ଚିକେନ ଝୋଳ ଉଷୁନା ଭାତ କାକୁଡ଼ି ଆଉ ପାମ୍ପଡ଼ ପୁରା ରେଡ଼ି, ଗରମ ଗରମ ଚିକେନ ଝୋଳକୁ ଭାତ। ଆଜି ସଣ୍ଡେଟାରେ ପୁରା ଚିକେନ ମାଡ଼ଟା ହେବ, ଆଉ ଚାଲନ୍ତୁ ଆଜି ପୁରା ଦୁବେଇ ଖାଇଦେବା, ସଣ୍ଡେର ମଜା ନେଇଯିବା, ଖାଇଦେଇକି ଟିକେ ଶୋଇ ପଡ଼ିବା, ଖାଇଦେଇକି ଶୋଇକି ତାପରେ ଦେଖା ଅଛି କ'ଣ କରାହେବ କ'ଣ ନାହିଁ। ଚାଲ ସାଙ୍ଗମାନେ, ତ ସାଙ୍ଗମାନେ ଏବେ ଚିକେନ ଖାଇକି ପୁରା ଶୋଇ ପଡ଼ିଥିଲି, ବହୁତ ନିଦରେ ଗୋଟେ ଭଲ ନିଦ ଗୋଟେ ହେଇଥିଲା, ରବିବାର ବି ଥିଲା ତ ଖାଇକି ଶୋଇଥିଲି। ଆଉ ଏବେ ତୋଷାଳି ପଡ଼ିଛି ଶୁଣିଲି ମୁଁ, ଇଏ ଗୋଟେ ଇନଷ୍ଟାଗ୍ରାମ ରେଲ ଦେଖୁ ଭାବିଲି, ଦେଖିବା ଜଣାପଡ଼ିଲା ତୋଷାଳି କାଲି ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ ବି ଦେଖିଥିଲି କି ବ୍ୟାନର ଦେଖାଯାଇଥିଲା ତୋଷାଳି ଲେଖାଯାଇଥିଲା, ଭଲରେ ପଡ଼ିପାରୁନଥିଲି, ଇନଷ୍ଟାଗ୍ରାମରେ ଗୋଟେ ରିଲ୍ ଥିଲା ଦେଖିଲି ତୋଷାଳି ପଡ଼ିଛି, ତୋଷାଳି ମେଳା ଟିକେ ବୁଲିବାକୁ ଯିବା। ଚାଲନ୍ତୁ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖିବା, ତୋଷାଳି ପାଇଁ ପୁଣି ବାହାରିବାକୁ ପଡ଼ିବ।